ନମସ୍କାର ଦର୍ଶକ ବନ୍ଧୁ, ପ୍ରାୟ ପ୍ରତିବର୍ଷ ଅନେକ ଲୋକଙ୍କୁ ଶୀତ ଦିନରେ ଜ୍ୱର ହୋଇଥାଏ। ତେବେ ଜ୍ୱରର ବିଭିନ୍ନ କାରଣ ହୋଇପାରେ। ଆପଣଙ୍କୁ ମ୍ୟାଲେରିଆ ହେଲେ ବି ଆପଣଙ୍କୁ ଜ୍ୱର ହୋଇଥାଏ, ଆପଣଙ୍କୁ ଟାଇଫଏଡ୍ ହେଲେ ବି ଆପଣଙ୍କୁ ଜ୍ୱର ହୋଇଥାଏ। ଶରୀର ଯେତେବେଳେ ଅନ୍ୟ ଗୋଟିଏ ଜୀବାଣୁ କିମ୍ବା ଭୂତାଣୁ ସହିତ ଲଢ଼ିଥାଏ ସେତେବେଳେ ଦେହରେ ଜ୍ୱର ହୋଇଥାଏ। ଆପଣଙ୍କୁ ଯେକୌଣସି ସମସ୍ୟା ହେଲେ ପ୍ରଥମେ ଦେହରେ ଜ୍ୱର ଭଳି ସମସ୍ୟା ଦେଖିବା ପାଇଁ ମିଳିଥାଏ। ଆପଣଙ୍କର ଟେମ୍ପରେଚର ବଢ଼ିଥାଏ, ଆପଣ ଟେମ୍ପରେଚର ବଢ଼ିଲେ ପାରାସିଟାମଲ୍ ଖାଆନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଟେମ୍ପରେଚର ଥର୍ମୋମିଟରରେ ଦେଖି ଯଦି 100 ଉପରେ ରହିଛି ତେବେ ଥର୍ମୋମିଟରରେ ଦେଖିସାରିବା ପରେ ପାରାସିଟାମଲ୍ ଖାଆନ୍ତି। କିନ୍ତୁ ଏହି ସମୟରେ ଗୋଟିଏ କଥା ସାଧାରଣ ଲୋକଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ ଜ୍ୱର ସମୟରେ ଶରୀରର ଶକ୍ତି ସବୁବେଳେ ଲସ୍ ହୋଇଥାଏ, ଏନର୍ଜି ଲସ୍ ହୋଇଥାଏ। କିନ୍ତୁ ଆମକୁ ସେହି ସମୟରେ ଛଣାଛଣି ଖାଇବା ପାଇଁ ଭଲ ଲାଗେ, କାରଣ ପାଟିକୁ କୌଣସି ଜିନିଷ ଭଲ ଲାଗିନଥାଏ। ଆମେ ବିଭିନ୍ନ ଭାବରେ ଚିଡ଼ଚିଡ଼ ହୋଇଥାଉ ଏବଂ ଭାବିଥାଉ ଯେ କିପରି ଭଲ ଜିନିଷ ଆସୁ, ଆମେ ଭଲ ଜିନିଷ ଖାଇବୁ। କିନ୍ତୁ ଆପଣ ଯଦି ଜ୍ୱର ସମୟରେ ଛଣାଛଣି ବା ଫ୍ରାଏଡ଼୍ ଫୁଡ଼୍ ଖାଆନ୍ତି ତେବେ ଆପଣଙ୍କ ଜ୍ୱର ଗୋଟିଏ ଦୁଇ ଦିନ ପରେ ବଢ଼ିଯିବାର ମଧ୍ୟ ସମ୍ଭାବନା ରହିଛି। କାରଣ ପ୍ରଥମଟି ହେଉଛି, ଯଦି ଆପଣଙ୍କୁ ଟାଇଫଏଡ଼୍ ଜ୍ୱର ହୋଇଛି, ଟାଇଫଏଡ଼୍ର ଅର୍ଥ ହେଉଛି ଅନ୍ତଃ ଜ୍ୱର। ଏହି ସମୟରେ ଆପଣଙ୍କ ଶରୀରର ବିଭିନ୍ନ ସ୍ଥାନରେ ଘା ହୋଇଥାଇପାରେ ଏବଂ ଏହି ଫ୍ରାଏଡ଼୍ ଫୁଡ଼୍ ଯେତେବେଳେ ଆପଣ ଖାଇବେ ସେ ଘାଟି ଆହୁରି ବଢ଼ି ଜ୍ୱର ଆହୁରି ଜୋରରେ ଆସିପାରେ। ଏବଂ ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଜ୍ୱର ସମୟରେ ଆମେ ଯଦି ଥଣ୍ଡା ଜିନିଷ ଖାଇବା କିମ୍ବା ଥଣ୍ଡା ପାଣି ପିଇବା ତାଦ୍ୱାରା ମଧ୍ୟ ଜ୍ୱର ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଜ୍ୱର ହେଲେ ଆପଣ ଖାଇବେ କ'ଣ? ତେବେ ଆପଣଙ୍କୁ ଡାକ୍ତରଙ୍କ ସହିତ କଥା ହୋଇ ମୁଁ ବିଭିନ୍ନ ପ୍ରକାରର ଖାଦ୍ୟ ଯାହା ଆପଣ ଖାଇପାରିବେ ସେ ପ୍ରକାର କଥା କହିବି। ପ୍ରଥମେ ଯାହା ଡାକ୍ତର ଆମକୁ କହିଛନ୍ତି ଯେ ଆପଣ ଜ୍ୱର ସମୟରେ ଗରମ ଚିକେନ୍ ସୁପ୍ ଖାଇପାରିବେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଜ୍ୱର ସମୟରେ ଚିକେନ୍ କେମିତି ଖାଇବେ? ଆମେ ଏଇଥିପାଇଁ କହୁଛୁ କାରଣ ଜ୍ୱର ସମୟରେ ଶରୀରକୁ ପ୍ରୋଟିନ୍ର ଆବଶ୍ୟକତା ହୋଇଥାଏ ଏବଂ ସୁପ୍ ସହିତ ଯଦି ଆପଣ ଚିକେନ୍ ସୁପ୍ ଖାଆନ୍ତି ତେବେ ତାହା ଶରୀରକୁ ସାଧାରଣ ଭାବରେ ପ୍ରୋଟିନ୍ ଏବଂ ଶକ୍ତି ଦେଇଥାଏ। ଆପଣ ଜ୍ୱର ସମୟରେ ଏଗ୍ ଫ୍ରାଏଡ଼୍ ବା ଏଗ୍ ସାଲାଡ଼୍ ଖାଇପାରିବେ, ଯେମିତିକି ଯଦି 3 କିମ୍ବା 4 ଅଣ୍ଡା ସିଝାଇ ତା ସହିତ ଟମାଟୋ, ଗାଜର ଏବଂ କାକୁଡ଼ି ଦେଇ ଆପଣ ଖାଇପାରିବେ ଅଣ୍ଡା ସିଝା। ତା ସହିତ ଆପଣ ବେସନ ସିରା ଖାଇପାରିବେ। ବେସନ ସିରାର ଅର୍ଥ ହେଉଛି କ୍ଷୀର ଏବଂ ବେସନକୁ ମିଶାଇ ଏକ ବେସନ ସିରା ପ୍ରସ୍ତୁତ ହୋଇଥାଏ, ଯାହାକି ଜ୍ୱର ସମୟରେ ଆପଣଙ୍କୁ ଶକ୍ତି ଦେଇଥାଏ। ଆଉ ଗୋଟିଏ କଥା ହେଉଛି, ଯେତେବେଳେ ଜ୍ୱର ହୋଇଥାଏ ଆପଣଙ୍କୁ ଡାଇଜେଷ୍ଟ ସିଷ୍ଟମରେ ପ୍ରୋବ୍ଲେମ ହୋଇଥାଏ, ସମସ୍ୟା ହୋଇଥାଏ। ସେଥିପାଇଁ ଆପଣ ଚାହିଁଲେ ସାଗୁ ଖାଇପାରିବେ କିମ୍ବା ସୁଜି ଉପମା କରି ଖାଇପାରିବେ। ସାଧାରଣ ଭାବରେ ଜ୍ୱର ହେଲେ ମିଠା ଜିନିଷ ଖାଇବା ପାଇଁ ଇଚ୍ଛା ହୁଏ ନାହିଁ ଏବଂ ଅତ୍ୟଧିକ ସୁଗର ବା ମିଠା ଥିବା ଖାଦ୍ୟ ଖାଇଲେ ଶରୀର ଅଧିକ ଖରାପ ହୋଇଥାଏ। ତେବେ କମ୍ ମିଠା ବ୍ୟବହାର କରି ଆପଣ ଖାଦ୍ୟ ଖାଇପାରିବେ। ଯଦି ଆମେ ଦେଖିବା ତେବେ ପଇଡ଼ ପାଣିର ବ୍ୟବହାର ଆପଣ କରିପାରିବେ, କାରଣ ଜ୍ୱର ସମୟରେ ଆମେ ଗାଧୋଇବା ବନ୍ଦ କରିଦେଉ, ସେହି ସମୟରେ ପେଟ ଗରମ ହୋଇଯାଏ। ସେଥିପାଇଁ ଆପଣ ପ୍ରତିଦିନ ସକାଳୁ ଗୋଟିଏ ପଇଡ଼ ମଧ୍ୟ ଖାଇପାରିବେ। ଅନ୍ୟ ଖାଦ୍ୟ ଯଦି ଆମେ ଦେଖିବା ତାରି ମଧ୍ୟରେ ରହିଛି, ଆପଣ ଯେକୌଣସି ଭେଜ୍ ସୁପ୍ ମଧ୍ୟ ଖାଇପାରିବେ, ଆପଣ ସୁଜି ଉପମା ଖାଇପାରିବେ। କିନ୍ତୁ ଦେଖିବାକୁ ମିଳିଥାଏ ଯଦି ଆପଣ ଚୁଡ଼ା ଉପମା ଖାଉଛନ୍ତି ତାହା ଅଧିକ ହେଭି ହୋଇଥାଏ ଏବଂ ଡାଇଜେଷ୍ଟ କରିବା ପାଇଁ ଟିକେ ସମସ୍ୟା ହୋଇଥାଏ ଜ୍ୱର ସମୟରେ, ତେବେ ଆପଣ ସୁଜି ଉପମା ବ୍ୟବହାର କରିପାରିବେ ଜ୍ୱର ସମୟରେ। ଆଉ ଯେଉଁ ଖାଦ୍ୟ ରହିଛି ସେ ଖାଦ୍ୟ ମଧ୍ୟରେ ଆପଣ ରୁଟି ଏବଂ କ୍ଷୀର ବ୍ୟବହାର କରିପାରିବେ ଏବଂ ନରମ ଜିନିଷ ଖାଇପାରିବେ, କାରଣ ଏହି ସମୟରେ ଅନେକ ଲୋକଙ୍କୁ ବାନ୍ତି ଭଳି ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳିଥାଏ। ଏହି ସମୟରେ ଯେକୌଣସି ଜ୍ୱର ହେଲେ ପାରାସିଟାମଲ୍ ଖାଇ ଆପଣଙ୍କର ଯଦି ଜ୍ୱର ଭଲ ହୋଇଯାଉଛି ତେବେ ଆପଣ ଡାକ୍ତର ପାଖକୁ ନ ଗଲେ ଚଳିବ। କିନ୍ତୁ 3 ଧରି ଯଦି ଆପଣ ପାରାସିଟାମଲ୍ ଖାଉଛନ୍ତି କିନ୍ତୁ ଜ୍ୱର କିଛି ସମୟ ପାଇଁ ଛାଡ଼ି ଯାଉଛି, ପୁଣି କିଛି ସମୟ ପରେ ପୁଣି ଜ୍ୱର ଆସୁଛି, ତେବେ ଯେଉଁ ପ୍ରକାର ପରୀକ୍ଷା କରିବା କଥା ସେ ପରୀକ୍ଷା କରାଇ ନିଅନ୍ତୁ, କାରଣ ଜ୍ୱର ଦ୍ୱାରା ବି ମୃତ୍ୟୁ ହୋଇପାରେ। ଆପଣଙ୍କ ଶରୀରରେ ଯଦି ଗୋଟିଏ ମାସରୁ ଅଧିକ ଜ୍ୱର ଲଗାତାର ଭାବରେ 100 ରୁହେ ତେବେ ତାହା ଶରୀରକୁ ଅତ୍ୟଧିକ ୱିକ୍ କରିଦିଏ ଏବଂ ଆପଣ ମୃତ୍ୟୁବରଣ ମଧ୍ୟ କରିପାରନ୍ତି। ତେବେ ସାଧାରଣ ଜ୍ୱର ହେଲେ ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ଶରୀରରେ କେମିତି ଶକ୍ତି ପାଇବେ ତା ପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ପ୍ରତି ଘଣ୍ଟେ ଘଣ୍ଟେରେ ଆପଣ କିଛି କିଛି ଖାଦ୍ୟ ଖାଇଲେ ଆପଣଙ୍କ ଶରୀରକୁ ଶକ୍ତି ଆସିବ। ଆପଣ ଯଦି ଆଣ୍ଟିବାୟୋଟିକ୍ସ କିମ୍ବା ମେଡିସିନ୍ ଖାଉଛନ୍ତି ତାହା ମଧ୍ୟ ଖାଦ୍ୟ ପରେ ଯେତେବେଳେ ଖାଇବେ ହେଭି ଫୁଡ଼୍ ଖାଇବାର ଆବଶ୍ୟକତା ରହିଛି। ତେବେ ଜ୍ୱର ହେଲେ ଏହାକୁ ସାଧାରଣ ସମସ୍ୟା ଭାବନ୍ତୁ ନାହିଁ ଏବଂ ଭଲ ଭାବରେ ଖାଆନ୍ତୁ, ଔଷଧ ଖାଆନ୍ତୁ ଏବଂ ଡାକ୍ତରଙ୍କୁ ଦେଖାଇ ବିଭିନ୍ନ ପ୍ରକାର ପରୀକ୍ଷା କରାଇ ନିଅନ୍ତୁ।